ନମସ୍କାର ଜୟ ଜଗନ୍ନାଥ, ମୁଁ କମଳିଆ ଦୟାନିଧି ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ଆଦାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି? କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାବ୍ରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ, ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳେ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, ଆମେ କେହି ତ କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟିଂ ରୁମ୍ରେ ଯେ ନିଶା ମାରଣା ଆମର ନିହାତି ଆସିବା ଦରକାର, ଏବଂ କଣ୍ଡିସନ ହେଉଛି ନିଶା ମାରଣା କରିବା। ଯୋଉ କମିଟି କହୁଛି ନିଶା ମାରଣା ଆସିବା ଦରକାର ହଉ ବା ଯିଏ ବି ହଉ ଯେକୌଣସି ଆଇଟମ ଡ୍ୟାନ୍ସ, ଗୋଟେ କାମ କରନ୍ତୁ ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସ ଏତେ ପଡ଼ାଣ ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ ଦର୍ଶକମାନେ। ସେ ତାଙ୍କର କେତେ ଦଉଛନ୍ତି କେତେ ନୁହଁ ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ୱଷ୍ଟ ଭାବରେ କହୁଛି ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଳନ୍ତି କୌଣସି ଆଇଟମ ଡ୍ୟାନ୍ସର ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ।